ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମୃତ୍ୟୁ ପରେ, ଆମର ମୃତ୍ୟୁ ପରେ ସେହି ପରିବାରରେ ପୁଣି ଥରେ କେବେ ପୁନର୍ଜନ୍ମ ହୋଇଥାଏ। ବନ୍ଧୁଗଣ, ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ ଅର୍ଜୁନକୁ କହିଛନ୍ତି ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ, ଅର୍ଥାତ୍ ଯାହାର ଜନ୍ମ ହୁଏ ତାହାର ମୃତ୍ୟୁ ନିଶ୍ଚିତ ଏବଂ ଯାହାର ମୃତ୍ୟୁ ହୁଏ ତାହାର ପୁନର୍ଜନ୍ମ ମଧ୍ୟ ନିଶ୍ଚିତ। କିନ୍ତୁ ଏଠାରେ ଏକ ପ୍ରଶ୍ନ ଉଠେ ଯେ କ'ଣ ମୃତ୍ୟୁ ପରେ ଆତ୍ମାର ସେହି ଏକା ପରିବାରରେ ପୁନର୍ଜନ୍ମ କ'ଣ ସମ୍ଭବ? ଆତ୍ମା ନିଜ କୂଳରେ ବାରମ୍ବାର ଜନ୍ମ ନେଇ କ'ଣ ନିଜର ଅପୂର୍ଣ୍ଣ କାର୍ଯ୍ୟ ପୂରଣ କରେ? କ'ଣ କୌଣସି ଆତ୍ମା ନିଜେ କରିଥିବା କର୍ମ ଯୋଗୁଁ ନିଜ ବଂଶକୁ ପୁନଃ ଫେରିଥାଏ? ଆଜିର ଏହି ପ୍ରସଙ୍ଗରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ଗୁପ୍ତ କଥାର ରହସ୍ୟ ସମ୍ପୂର୍ଣ୍ଣ ଭାବରେ ବିସ୍ତାର କରିବା। ଏହି ବିଷୟଟି ମହାଭାରତ ଯୁଗ ସହିତ ଜଡ଼ିତ। ମହାଭାରତ ଯୁଦ୍ଧ ପରେ ଧର୍ମରାଜ ଯୁଧିଷ୍ଠିର ହସ୍ତିନାପୁରର ଶାସନଭାର ଗ୍ରହଣ କରିଥିଲେ। ପାଣ୍ଡବମାନେ ନିଜେ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ସତ୍ୟ ଓ ଧର୍ମ ପଥରେ ରାଜ୍ୟ ଚଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁଧିଷ୍ଠିରଙ୍କ ମନରେ ଅନେକ ଆଧ୍ୟାତ୍ମିକ ଇଚ୍ଛା ଥିଲା। ଯୁଦ୍ଧ ସମୟରେ ସେମାନେ ନିଜ ପରିବାରର ଅନେକ ସଦସ୍ୟଙ୍କୁ ହରାଇଥିଲେ, ଯେପରିକି ପିତାମହ ଭୀଷ୍ମ, ଅଭିମନ୍ୟୁ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ଆଦିଙ୍କ ବ୍ୟତୀତ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛା ଅନୁସାରେ ସମ୍ପୂର୍ଣ୍ଣ କୌରବ ବଂଶ ଧ୍ୱଂସ ପାଇଯାଇଥିଲା। ଏସବୁ ଦେଖି ଯୁଧିଷ୍ଠିରଙ୍କ ମନରେ ଏକ ଗଭୀର ଦୁଃଖ ସୃଷ୍ଟି ହୋଇଥିଲା। ଗୋଟିଏ ଦିନ ସେ ତାଙ୍କ ଭାଇ ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବଙ୍କ ସହିତ ମହର୍ଷି ଦେବ ବ୍ୟାସଙ୍କ ଆଶ୍ରମରେ ପହଞ୍ଚି ମହର୍ଷିଙ୍କ ପାଦତଳେ ପ୍ରଣାମ କରି ନିଜ ମନ କଥା ପ୍ରକାଶ କରିଥିଲେ। ଯୁଧିଷ୍ଠିର କହିଲେ, ଗୁରୁଦେବ, ଆପଣ ଧର୍ମକର୍ମର ଗଭୀର ରହସ୍ୟ ବିଷୟରେ ଅନେକ କଥା ଆମକୁ କହିଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ମୋତେ ବିଚଳିତ କରୁଛି। ଜଣେ ବ୍ୟକ୍ତି ମୃତ୍ୟୁ ପରେ ସେଇ ଗୋଟିଏ ପରିବାରରେ ପୁନର୍ଜନ୍ମ କିପରି ସମ୍ଭବ? ଗୋଟିଏ ଆତ୍ମା ନିଜ ବଂଶରେ ବାରମ୍ବାର ଜନ୍ମ ନେଇପାରିବ କି? ମହର୍ଷି ଦେବ ବ୍ୟାସ ଗଭୀର ଦୃଷ୍ଟିରେ ଯୁଧିଷ୍ଠିରଙ୍କୁ ଦେଖିଲେ। ସେ ଜାଣିଥିଲେ ଯେ ଯୁଧିଷ୍ଠିର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ସ୍ୱୟଂ ଧର୍ମରାଜଙ୍କ ଅବତାର ଥିଲେ, ଯାହାର ହୃଦୟ ସର୍ବଦା ସତ୍ୟର ସନ୍ଧାନରେ ବିଚଳିତ ଥାଏ। ସେ ଯୁଧିଷ୍ଠିରଙ୍କ ପ୍ରଶ୍ନ ଉପରେ ଧ୍ୟାନ ଦେଲେ ଏବଂ ଗଭୀର ସ୍ୱରରେ କହିଲେ, ଧର୍ମରାଜ, ଏହି ପ୍ରଶ୍ନଟି ଯେତେ ସରଳ ମନେ ହୁଏ ସେତେ ଦୃଢ଼ ଏବଂ ରହସ୍ୟମୟ ମଧ୍ୟ। ଯେକୌଣସି ପରିସ୍ଥିତିରେ ପୁନର୍ଜନ୍ମର ନିୟମ ଅପରିବର୍ତ୍ତନୀୟ, କିନ୍ତୁ କେତେକ ସମୟରେ କିଛି କିଛି ବିଶେଷ ପରିସ୍ଥିତିରେ ଆତ୍ମା ନିଜ ବଂଶରେ ବାରମ୍ବାର ଜନ୍ମ ନିଏ। ଏପରି ସେତେବେଳେ ହୋଇଥାଏ ଯେତେବେଳେ ସେହି ପରିବାର ସହିତ ତା'ର କିଛି ଅପୂର୍ଣ୍ଣ କର୍ମ ଜଡ଼ିତ ହୋଇ ରହିଥାଏ, କିମ୍ବା ଯଦି ସେହି ଆତ୍ମା ତା ପୂର୍ବ ଜନ୍ମରେ କିଛି ବିଶେଷ ସଂକଳ୍ପ କରିଥାନ୍ତି ଯାହା ଅପୂର୍ଣ୍ଣ ଥାଏ। ଯୁଧିଷ୍ଠିର ଏବଂ ତାଙ୍କ ଅନ୍ୟ ଭାଇମାନେ ଧ୍ୟାନ ଦେଇ ଶୁଣୁଥିଲେ। ମହର୍ଷି ଦେବବ୍ୟାସ କହିଲେ, ପୁନର୍ଜନ୍ମର ତିନୋଟି କାରଣ ଅଛି। ପ୍ରଥମତଃ ଆତ୍ମାର ପ୍ରାରବ୍ଧ, ଅର୍ଥାତ୍ ପୂର୍ବ ଜନ୍ମରେ କରାଯାଇଥିବା କର୍ମ, ଯାହା ପରବର୍ତ୍ତୀ ଜନ୍ମରେ ଫଳ ଦେବାକୁ ବାଧ୍ୟ। ଦ୍ୱିତୀୟଟି କ'ଣ? ସଂସ୍କାରର ପ୍ରଭାବ, ଅର୍ଥାତ୍ ଯଦି କୌଣସି ଆତ୍ମାର ଗଭୀର ଭାବନା କିମ୍ବା ସ୍ମୃତି ଅପୂର୍ଣ୍ଣ ରହିଥାଏ, ତେବେ ସେହି ସ୍ଥାନ ପ୍ରତି ଆକର୍ଷିତ ହୋଇ ଆତ୍ମା ପୁନର୍ଜନ୍ମ ନେଇଥାଏ। ତୃତୀୟଟି ହେଉଛି ଋଣାନୁବନ୍ଧ, ଅର୍ଥାତ୍ ଯଦି କୌଣସି ଆତ୍ମାର କୌଣସି କୂଳ କିମ୍ବା ପରିବାର ସହିତ ଗଭୀର ସମ୍ପର୍କ ଥାଏ, ତେବେ ସେ ସେହି ପରିବାରରେ ପୁନର୍ବାର ଜନ୍ମ ନେଇପାରେ।